पुस्तक मेला 2 वर्ष धरी पुस्तक मेला बंद थिला, तेणु ओडिशार लेखक पाठक एवं प्रकाशक माने निरुत्साहित थिले। जहा एबे राज्य सरकार आंतरिक उद्यम पई पुस्तक मेला चतुर्थ राज्य पुस्तक महोत्सव अक्षर हो पारी, एथिपाई लेखक माने एवं पाठक माने बहुत उत्साहित एवं सेथिपाई मध्य प्रकाशक माने मध्य बहुत उत्साहित। आमे माने नुआ नुआ बही ओडिया साहित्यर भल भल बही की प्रकाश करिछु एवं आज से भली एक गोटे उच्चकोटीर कविता संकलन प्रतिफलन आज उन्मोचित होइछि माननीय मंत्री द्वारा। जो पाठक मान कथा कहने तो बुक्स्टल आसपुर बहुत अधिक चाहिदा रही, विशेषकर सृजनशील साहित्यर पाठक संख्या टी कम, किंतु सृजनशील पाठक जो प्रकार जो बही अच्छी से तार जो पाठक माने अत्यंत माने उच्चकोटीर पाठक एवं जदिओ उपन्यास गल्पर बेसी चाहिदा अच्छी, किंतु कवितार मध्य किछि निरुता पाठक कविता बही चाहूँचंती। ନାଇଁ ବ୍ୟବସାୟ ବର୍ତ୍ତମାନ ତ ମେଳା ମାତ୍ର 2 ଦିନ ଧରି ହେଇଛି, ଆମର ଶୁକ୍ରବାର ଦିନ ଆରମ୍ଭ ହୋଇଥିଲା, ଆଜି ରବିବାର ତୃତୀୟ ସନ୍ଧ୍ୟା, ତେଣୁ ଆସ୍ତେ ଆସ୍ତେ ବ୍ୟବସାୟ ବଢ଼ୁଛି ଏବଂ ଆମେ ଆଶା ରଖୁଛୁ ନିଶ୍ଚିତ ଆଗାମୀ ଦିନମାନଙ୍କରେ ଭଲ ବ୍ୟବସାୟ ହୋଇପାରିବ। ପୁସ୍ତକ ମେଳା କୋଭିଡ୍ ପାଇଁ ଗତ 2 ବର୍ଷ ହେଇନାହିଁ, 2 ବର୍ଷ ଧରିକି ଆମ ରାଜ୍ୟରେ ହେଇପାରିନାହିଁ। ଯାହା ହଉ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ କୋଭିଡ଼ ଆମ ମାଟିରୁ ହଟିଯାଇଛି ଏବଂ ଚଳିତ ବର୍ଷ ଆମ ସରକାର ଆମ ବିଭାଗ ତରଫରୁ ଆଜି ଏଇଭଳି ଭାବରେ ପୁସ୍ତକ ମେଳା ହେଇଛି ଏବଂ ପୁସ୍ତକ ମେଳା ଆଗକୁ ଆହୁରି କେତେଦିନ ଚାଲିବ ନିଶ୍ଚିତ ଭାବରେ, ଏବଂ ମୁଁ ଦେଖୁଛି ଅନେକ ବ୍ୟକ୍ତି ଆସୁଛନ୍ତି, ପାଠକ ପାଠିକା ଆସୁଛନ୍ତି, ବହି କିଣୁଛନ୍ତି ଆଉ ଘରକୁ ସେମାନେ ବହି ନେଇକି, ମୁଁ ତ ଭାବୁଛି ସେମାନେ ଆଗ୍ରହ ସହିତ ଯିଏ ପଇସା ଖର୍ଚ୍ଚ କରିକି ବହିଟା କିଣୁଛି ସେ ନିଶ୍ଚିତ ଭାବରେ ଟିକେ ପଢ଼ିବ ନିଶ୍ଚିତ ଭାବରେ। ଏବଂ ଆଜି ଏ ପୁସ୍ତକ ମେଳା ଏ ଗୋଟେ ନୂତନ ଦିଗକୁ ଉନ୍ମୋଚିତ କରିଥାଏ, ତ ଯେଉଁମାନେ ଏଇ ପୁସ୍ତକ ମେଳାରେ ବହି ନେଉଛନ୍ତି ସେମାନେ ଯେକୌଣସି ବହି ସେମାନେ କିଣିଥାନ୍ତୁ ନା କାହିଁକି, ସେଇ ଆଙ୍ଗେଲରେ ସେମାନେ ବିଚାର କରିବେ ଯେ ଏଭଳି ବହି କେତେ ଉପାଦେୟ ସେମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ୁଛନ୍ତି, ରିସର୍ଚ୍ଚ କରୁଛନ୍ତି ବା ଅବସର ସମୟ କଟାଉଛନ୍ତି, ସେମାନେ ବହି ନିଶ୍ଚିତ ଭାବରେ ଅଧ୍ୟୟନ କରିବେ ବୋଲି ମୋର ସେ ବିଶ୍ୱାସ ଅଛି। ପାଠକ ପାଠିକାମାନେ ବହି କିଣୁଛନ୍ତି, ପଢ଼ୁଛନ୍ତି, ସେମାନଙ୍କ ଲେଖିବା ଶୈଳୀକୁ କ'ଣ କେମିତି ଲେଖିବା ଶୈଳୀ ନିଜ ଇନବର୍ନ କ୍ୱାଲିଟି, ସେଇଟା ଗୋଟେ ଯେ ଜଣେ ରାଇଟର ଯେ ଲେଖିବ ତା'ର ଗୋଟେ ଇନବର୍ନ କ୍ୱାଲିଟି। ତ ଧରନ୍ତୁ ମୁଁ ଯେଉଁ କଥା କହୁଥିଲି, ଜୟଦେବ ମନେ ପଡ଼ୁନି କ'ଣ ଲେଖିବେ, ଏମିତି ଭାବରେ ସେ ତନ୍ନୀଳ ହୋଇଯାଇଛନ୍ତି ଭଗବାନଙ୍କ ପ୍ରେମରେ, ଭାବରେ ସେ ଏମିତି ତଲ୍ଲୀନ ହୋଇଯାଇଛନ୍ତି, ତଲ୍ଲୀନ ଯେଉଁଥିରେକି ତାଙ୍କ ମନେ ପଡ଼ୁନାହିଁ କଥାଟି, ଭଗବାନ ସ୍ୱୟଂ ଆସିକି କବିତା ଲେଖିଦେଇଗଲେ। ତେଣୁ ଭାବରୁ ଭକ୍ତି, ଭକ୍ତିରୁ ଶକ୍ତି ଏଇ କବିତା ମାଧ୍ୟମରେ ସାହିତ୍ୟ ମାଧ୍ୟମରେ ସୃଷ୍ଟି ହୋଇଥାଏ। ସଭାଟି ହେଲା ବା ଏ ଯେଉଁ ଆପଣଙ୍କର ଅକ୍ଷର ପ୍ରଦର୍ଶନୀ ପଡ଼ିଆରେ ହେଉଛି, ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କର ଅବଦାନ ବହୁତ ଅଛି। 3 ବର୍ଷ ବନ୍ଦ ହେଲା ପରେ ତାଙ୍କର ସବଳ ଇଏ ନେତୃତ୍ୱ ଏ ବଳରେ ଏଇଟା କରିପାରିଛି, ଏହା ଫଳରେ ଗୋଟେ ଲୋକଙ୍କ ପ୍ରତି ଲୋକଙ୍କର ଯେଉଁ ଥିଲା ଆଗ୍ରହ ପଢ଼ିବା ପାଇଁ ବା ଆସିବା ପାଇଁ ସେଇଟା ବି ଚହଳ ପ୍ରଚଳ ରହୁଛି, ଆଉ ବିଭିନ୍ନ ପୁସ୍ତକ ମଧ୍ୟ ଉନ୍ମୋଚିତ ହେଉଛି, ମୋର ଯେମିତି ପ୍ରତିଫଳନ ଉନ୍ମୋଚିତ ହେଲା ଏଥିରେ ଲୋକଙ୍କ ପ୍ରତି ଲୋକଙ୍କର ଆଗ୍ରହ ହେଉଛି। ଏଥିରେ ମୋ ମତରେ ଶ୍ରେୟ ବିଭାଗ ସହିତ ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ଯାଉଛି।